ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ସେ ଯେତେବେଳେ ଗରୁଡ଼ ଖମ୍ବ ପଛରେ ରହି ଜଗନ୍ନାଥଙ୍କୁ ଲକ୍ଷ୍ୟ କରନ୍ତି ସେତେବେଳେ ଦେଖିଲେ ସେଠି ସ୍ୱୟଂ ରାଧା ବିରାଜମାନ ହେଇଛନ୍ତି। ଇଏ କେବଳ କୃଷ୍ଣ କଳା ଧରିକି ଆସିଛନ୍ତି ଚୈତନ୍ୟ ଠାକୁର, ତେଣୁ ତାଙ୍କୁ ଅର୍ଦ୍ଧ ଅବତାର ବୋଲି କୁହାଯାଏ। ସେ ପୁରା ଜଗନ୍ନାଥ ନୁହନ୍ତି। ତେବେ ସେ ଯେତେବେଳେ ଦେଖିଲେ ସିଂହାସନରେ ସ୍ୱୟଂ ରାଧା ବସିଛନ୍ତି, ସେ ରାଧା ରାଧା ଧ୍ୱନି କରିକି ଧାଇଁଗଲେ ତାଙ୍କ ଆଡେ। ଆଉ ସେ ଜଗନ୍ନାଥ ମହାପ୍ରଭୁ କଳା ଦେହ, ଏ ଚୈତନ୍ୟ ଠାକୁର ପୁରା ଗୋରା, ସେ ଯାଇ ତାଙ୍କ ସହିତ ମିଶି ଯାଇଛନ୍ତି। ସେତେବେଳେ କଳା ମେଘରେ ବିଜୁଳି ଖେଳିଗଲା ଭଳିଆ ଦେଖାଯାଇଛି। ଆଉ ମିଶିଗଲେ ତ ମିଶିଗଲେ, ଆଉ କୁଆଡେ ଗଲେ କିଛି ଜଣା ପଡିଲେନି। କାହିଁକି? ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ ମତେ କହିବାକୁ ଗୀତା। ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ ମତେ କହିବାକୁ ଗୀତା। ଏକା ସାଙ୍ଗରେ ଚୈତନ୍ୟ ଠାକୁର ଯେବେ ଆସିଲେ ତେବେ ଅତି ବଡ଼ି ଜଗନ୍ନାଥ ଦାସ ଯିଏ ଆପଣଙ୍କର ଓଡ଼ିଆରେ ଭାଗବତ ରଚନା କରିଛନ୍ତି ସେ ବି ଆସିଛନ୍ତି। ଏ ଦି ଜଣ ଶୂନ୍ୟରୁ ପ୍ରକାଶ ହେଇଛନ୍ତି। କେମିତି? ଶ୍ରୀ ବୈକୁଣ୍ଠ ବିଦ୍ୟଧାମୀ ଶ୍ରୀ ରାଧା କୃଷ୍ଣ ଏକ ଏକାଙ୍ଗ ଭାବରେ ଦି ଜଣ ଯୁଗଳ ଭାବରେ ରହିଛନ୍ତି, କିନ୍ତୁ ଗୋଟିଏ ଅଙ୍ଗ ପ୍ରାୟ ରହିଛନ୍ତି। କେବେ ହେଲେ ଛଡ଼ାଛଡ଼ି ନୁହନ୍ତି। ଗୋଟିଏ ଯୁଗ ଚାଲିଗଲେ ବି ସେ ଭଙ୍ଗ ନୁହନ୍ତି। ତେବେ ଏମିତି ରହିଥିବା ସମୟରେ କଣ ଘଟିଲା? ଶ୍ରୀ ରାଧା ଶ୍ରୀ ରାଧା Thank you.
मुख चाहे हरि जो हसीदे से राधा चाहिए लबे हसीदे तेरे राधा को चाहिए जो हरि हसी कौन है श्री राधा मुख से हाथ जमीले से हाथ चैतन्य जन्म ही पड़े हठात देखा मिलला चैतन्य तापर कौन है जमुनिक एक भाव जमुनिक एक श्रीमद भागवत पठन होता 12 दिन व्यापी अमृतर तुलना ही नहीं तेरे आज्ञा कला कौन है आज्ञा ब्रह्मणी आज्ञा ब्रह्मणी से
କହୁଛନ୍ତି ସେମାନେ ଆସିକି ଓଡ଼ିଶା ଦେଶରେ ଜନ୍ମ ହେଲେ ଜନ୍ମ ଦେହରୁ ଏ ଜଗନ୍ନାଥ ଦାସଙ୍କ କଥା ସେ କଣ କହୁଛନ୍ତି? ଗ୍ରାମ ପିଳେ ଗ୍ରାମ ଗ୍ରାମ ପୁରୀ ନିକଟରେ ଏ ଓଡ଼ିଶା ଦେଶରେ ଆଉ ସେଠି ଗୋଟେ ବ୍ରାହ୍ମଣ ଶାସନ ମଧ୍ୟରେ ତାଙ୍କ ଘର। କେଉଁ ଘର? ପୁରାଣ ପଣ୍ଡା ଭଗବାନ ପୁରାଣ ପଣ୍ଡା ପୁରାଣ ପଣ୍ଡା ଭଗବାନ ପୂର୍ବେ ଯେତେବେଳେ ଓଡ଼ିଆରେ ଭାଗବତ ନଥିଲା, ଜଗନ୍ନାଥ ଦାସ ରଚନା କରିନଥିଲେ, ସେତେବେଳେ ସେ ବ୍ୟାସଦେବଙ୍କର ଶ୍ରୀମଦ୍ ଭାଗବତ ସଂସ୍କୃତରେ ରଚିତ ତାହା ଶ୍ରୀମନ୍ଦିରରେ ପଠନ ହେଉଥିଲା। ଗୋଟେ ପୁରାଣ ପଣ୍ଡା ବୋଲି ଗୋଟେ ପୋଷ୍ଟ ଥିଲା, ଯେଉଁ ବ୍ରାହ୍ମଣ ମାନେ ପୁରାଣ ପଢ଼ନ୍ତି, ଏ ଭାଗବତ ସଂସ୍କୃତ ଭାଗବତକୁ ପଢ଼ନ୍ତି, ସେ ପୁରାଣ ପଣ୍ଡାଙ୍କ ଥିଲେ ତାଙ୍କ ନାମ ଭଗବାନ ଦାସ। ସିଏ ସବୁଦିନ ବୋଲନ୍ତି ସଂସ୍କୃତରେ ଭାଗବତ ଶ୍ରୀମନ୍ଦିରରେ, ଆଉ ତାକୁ ବସିକି ଶୁଣନ୍ତି ସମସ୍ତେ, କିନ୍ତୁ ସ୍ତ୍ରୀ ଲୋକମାନେ ଶୁଣିପାରନ୍ତି ନାହିଁ, ତାଙ୍କୁ ଆଲାଉ ନାହିଁ ସେଠାରେ। ତେବେ ସେଇ ପୁରାଣ ପଣ୍ଡା ଭଗବାନ ତାଙ୍କର ସୁପତ୍ନୀଙ୍କ ନାମ ହେଉଛି ପଦ୍ମାବତୀ। କଣ ହେଲା? ସେ ପଦ୍ମାବତୀ କଣ କରିଥିଲେ? ପୂର୍ବେ ତପସ୍ୟା କରିଥିଲେ, ପୂର୍ବେ ତପସ୍ୟା से पूर्वे तपस्या करते अति बड़ी जगन्नाथ दास ये निजे होती स्वयं राधा। कृष्ण होती चैतन्य, राधा होती राधा हास्य जन्म होती अति बड़ी जगन्नाथ दास। पद्मावती पूर्व कौन तपस्या करते तपस्यार फल दे जगन्नाथ दास उदर में तले गर्भ बाहर कौन है भाद्रे शुक्ला भाद्रे शुक्ला
कृष्णाष्टमी जहाँ राधाष्टमी बोली कहुए से दिन मध्याह्न काल जगन्नाथ दास जन्म आउ लग्न बुध जगन्नाथ दास जन्म हेले परवर्ती समय माँ अनुरोध माँ शुणी पारे ये भागवत शुणी भारी इच्छा थी शुणी पारे अनुरोध कले मोर टे शुणा इच्छा अच्छी तू किसी व्यवस्था कर सी व्यवस्था कले कौन ना ओडिया रे संपूर्ण भाव में भागवत को नवाक्षरी भाव में रचना रचना घरे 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 पूरे पूरे प्रचलित होगा लगिला समस्त आदर कले वासुदेव महात्मा शुणा लगे किंतु परवर्ती समय गोटे घटना घटला ये घोर कली धीरे धीरे आग को बढ़ा लगे कली प्रभाव में चारिड़े केवल कली ही कली देखा मिलला कली जी 5टी जिनस मागिक रही युगर आरंभ राजा महापराक्रमी परीक्षित जो दड़िदक बसते राज्य से कलियुग आरंभ हो से न्यून हो किसी जगह मागिला रही जो जगह सब देते प्रथम जगह जो पैसा कारबार हो द्वितीय स्थान मागिला जो सुना कारबार हो तृतीय जो स्त्री लोक कारबार हो चतुर्थ जो जमी बाड़ी कारबार हो पंचम जो मद निशा ये सब कारबार हो स्थान में मागिला तेणु प्रभाव में जहाँ घटला जहाँ घटुची जहाँ आग घटी जाती आप भल भाव जानते कलिर प्रकोप तेणु यही कलिर प्रकोप समय दिने नारद ऋषि जाऊँगी रास्त नारद ऋषि गला बेले देखिले गोटे स्त्री लोक अति सुंदर चेहरा पूरा बयस अच्छी सौंदर्य रही स्वास्थ्य रही सब किसी रही सी बसिक गोटे जगह कांदुटी कूल दुईटी वृद्ध भाया व्यक्ति शोचती जहाँ पूरा स्वास्थ्य खराब उठी पार ना कथा कही पार खाली पड़ी रही ए सुंदरी स्त्री जी से क्रंदन कर कौन तुम घटना ये दिज किए ना ये दिज मोर पुओ तुम्हें किए ना मो ना भक्ति तुम ये पुओ दिज तुम्हें कौन इतने छोट पूरा कपी भाया देखा ना ये मोर जन पुओ जनक ना बुद्धि जनक ना ज्ञान ये
ଜ୍ଞାନ ବିହୀନ। ତେଣୁ ମୁଁ ତାଙ୍କ ଯେତେ ଉଠୁଛନ୍ତି ସେମାନେ ଉଠୁନାହାନ୍ତି। ନାରଦ କହିଲେ ତାହେଲେ ପଡ଼ିବ। ତେବେ ସେ ଯାଇ ନଦୀ ସ୍ଥାନରେ ସନକାଦି ଋଷିଙ୍କ ପାଖରେ ପହଞ୍ଚିଲେ। ସନକାଦି ଋଷି ମାନେ କହୁଛନ୍ତି ସନତ କୁମାର, ସଦାନନ୍ଦ ଏବଂ ସନତ, এই ଚାରିଜଣ ହେଉଛନ୍ତି ସନକାଦି ଋଷି। ସନତ, ସନାତନ, ସଦାନନ୍ଦ ଏବଂ ସନତ କୁମାର, ଯେଉଁମାନେ ସତ୍ୟ ଯୁଗରୁ ରହିଛନ୍ତି। ତାଙ୍କ ପାଖରେ ନାରଦ କହୁଥିଲେ ଏଇଭଳି ଘଟଣା କଣ କରିବା? ତୁମେ ଗୋଟିଏ କାମ କର, ତାଙ୍କରି ପାଖରେ 7 ଦିନ ବ୍ୟାପୀ ଭାଗବତ ପଠନ କର। 7 ଦିନ ଭାଗବତ ପଠନ ହେଲେ ସେମାନେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବେ। 7 ଦିନ ଯାହାକୁ ସପ୍ତାହ ବୋଲି କୁହାଯାଏ। ଶ୍ରୀମଦ୍ ଭାଗବତ ସପ୍ତାହ 7 ଦିନ ଭାଗବତ ପାଠ ହେଲା ପରେ ଏମାନେ ପୁଣି ତରୁଣ ହେଇଗଲେ, ସୁସ୍ଥ ହେଇଗଲେ, ଆଉ ଭକ୍ତି ଭାବ ସବୁ କିଛି ପ୍ରକଟିତ ହେଲା। ଯାହା ଫଳରେ କି ବୁଦ୍ଧିର ଉପଯୋଗ ହୋଇ ପ୍ରକୃତ ଜ୍ଞାନର ଉତ୍ସ ହେଲା। ତେଣୁ ତାପରଠାରୁ ଏ ସଂସାରରେ ଭାଗବତ ସପ୍ତାହ ପ୍ରଚଳନ ହେଲା। 7 ଦିନ ଧରି ଭାଗବତ ହେଲା। କିନ୍ତୁ ଏ କଳିର ଶେଷ ସମୟରେ ମହାପ୍ରଭୁ କଳିର ଶେଷ ଅବତାର ଭାବରେ এই ମହାପ୍ରଭୁ ଅନନ୍ତ କଳକୀ ଅବତାର ଭାବରେ ସଂସାରକୁ ଆସିଲେ। କଥା ଶାସ୍ତ୍ର ପୁରାଣ ସବୁଠି ଲେଖା। ଆଉ ସେ କହିଛନ୍ତି ଯେ ସିଏ ଆସିଲେ କଳକୀ ଅବତାର ହୋଇ କଣ କରିବେ? କଟକ କଟିରେ ଜନ୍ମ ହେବୁ, କଟକ କଟିରେ ଜନ୍ମ ହେବୁ, ଯୋଉ ପୁରୁଣା କଟକ ଥିଲା ତାର ମଧ୍ୟସ୍ଥଳରେ ଗଟିରେ ସେ ଜନ୍ମ ହେବେ। ଆଉ ଏକାକ୍ଷର ତତ୍ତ୍ୱ ଏ ସଂସାରକୁ ନେବେ। ଯେଉଁ ଏକାକ୍ଷର ତତ୍ତ୍ୱ କୌଣସି ଯୁଗରେ ପ୍ରକାଶିତ ହୋଇନଥିଲା। ଆଦ୍ୟ ସଂସ୍କୃତରେ ରାଜା ମନୁ ଥିଲେ, ତାଙ୍କୁ ମହାପ୍ରଭୁ ନିଜେ ଶୂନ୍ୟବାସୀ ଆଜ୍ଞା କରିଥିଲେ ଏକାକ୍ଷର ତତ୍ତ୍ୱ ଦେବା ପାଇଁ। କିନ୍ତୁ ସେ ଦେଲେ ନାହିଁ। ସତ୍ୟ ଯୁଗ ଭଳିଆ ସମୟରେ ବି ଏଡେ ବଡ ତତ୍ତ୍ୱକୁ ଦେବାକୁ ତାଙ୍କୁ ଇଚ୍ଛା ହେଲା ନାହିଁ। ପରେ କଣ ହେଲା? ତ୍ରେତୟା ଯୁଗ ଆସିଲା, ସେତେବେଳେ ବି ପ୍ରକାଶିତ ହେଲା ନାହିଁ। ତାପରେ ଆସିଲା ଦ୍ୱାପର ଯୁଗ, ସେଠି ବି ପ୍ରକାଶିତ ହେଲା ନାହିଁ। ଶେଷରେ ସେଇ ନିଜେ ଆସୁଛନ୍ତି କଳକୀ ଅବତାର ହୋଇ। ସେ କଳକୀ ଅବତାର ହୋଇ ଆସି କଣ କରିବେ ନା ଏକାକ୍ଷର ତତ୍ତ୍ୱ ସଂସାରକୁ ଦେବେ। ଏକାକ୍ଷର ତତ୍ତ୍ୱ ଦେଲେ କଣ ହେବ? ସନାତନ ଧର୍ମ ସଂସ୍ଥାପନ ହେବ। ଆଉ ସଂସ୍ଥାପନ ହେଲେ କଣ ହେବ ନା ସତ୍ୟ ପ୍ରକାଶିତ ହେବ। ଏ କଥା ଶାସ୍ତ୍ର ପୁରାଣରେ ଲେଖା ହୋଇଛି। ତେବେ
ତାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେତେବେଳେ ସର୍ବପ୍ରଥମେ ଏ ଶ୍ରୀମଦ୍ ଭାଗବତ ଦ୍ୱାଦଶାମ ଏ ସଂସାରକୁ ଆସିଲା। ଆଉ ଆଜି ତାହା ଏ ଭାଗବତର ସୃଷ୍ଟି ଯେଉଁଠାରୁ ସେଇ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ସର୍ବପ୍ରଥମେ ଏ ବିଶ୍ୱରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏ ଚାରି ଯୁଗରେ ସର୍ବପ୍ରଥମ ସନାତନ ଧର୍ମକ୍ଷେତ୍ରରେ ସର୍ବପ୍ରଥମ ଏ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ ଦ୍ୱାଦଶାମ ଆଜି ଶ୍ରୀ ଅଣନ୍ତ ଗାଦିରେ ପ୍ରତିଷ୍ଠିତ ଠାକୁରଙ୍କ ସମ୍ମୁଖରେ ଅନୁଷ୍ଠିତ ହେଉଛି। ଇଏ ଆମର କେତେ ପୂର୍ବ ଭାଗ୍ୟର କଥା ଆମେ ତା ଭିତରେ ଉପସ୍ଥିତ ଅଛୁ। ତେଣୁ ସମସ୍ତେ ଆନନ୍ଦରେ ହରିବୋଲ ଆମର ପୁରୋହିତ କାଳିଆ ନନା ଅନୁରୋଧ କରି ଯାଇଛନ୍ତି ଏ ଭାଗବତ ସମ୍ପର୍କରେ କିଛି କହିବା ପାଇଁ। ଆମେ ସର୍ବପ୍ରଥମେ ସମସ୍ତେ ଶରଣାଗତ ହେବା ଦେଇ ଭାଗବତଙ୍କ ପାଦରେ ତାଙ୍କ ଚରଣରେ ଶରଣ ଦେବା। ତେବେ ଆମେ ତାକୁ କିଛି କିଛି ଜାଣିପାରିବା। ତେବେ ସେ କ'ଣ କହୁଛନ୍ତି? ଭାଗବତ ତ ଆମେ ଦେଖୁଛୁ 4ଟା ଅକ୍ଷରରେ ଲେଖା ହେଇଛି, ଗୁଡ଼ାଏ ପୁସ୍ତକ ଅଛି, ସ୍କନ୍ଦ ତା ଦେହରେ ଲେଖା ହେଇଛି। ଏପଟେ ଆମେ ଶୁଣୁଛେ କଳ୍କି ଠାକୁର ଆସିଲେ ଏକାକ୍ଷର ତତ୍ତ୍ୱ ସଂସାରକୁ ଦେବେ। ଏକାକ୍ଷର ମାନେ ଗୋଟିଏ ଅକ୍ଷର। ଏପଟେ ଦେଖୁଛୁ ଏତେ ବହି, ସେପଟେ ଶୁଣୁଛୁ ଗୋଟିଏ ଅକ୍ଷର। ତେଣୁ ମୁଣ୍ଡ ଟିକେ ଖରାପ ହେଇଯାଏ। ସେ କହୁଛନ୍ତି ଭାଗବତ ଭଗବତାନାଙ୍କ ମୁଖಂ ସ୍ଫଳିତ ଅକ୍ଷର। ମୁଖಂ ସ୍ଫଳିତ ଅକ୍ଷର ଭଗବାନଙ୍କ ମୁଖରୁ ଖସି ପଡ଼ିଥିବା, ଶ୍ରୀ ଭଗବାନଙ୍କ ମୁଖରୁ ଖସି ପଡ଼ିଥିବା ଗୋଟିଏ ମାତ୍ର ଅକ୍ଷର। ତେଣୁ ତାକୁ ଏକାକ୍ଷର କରି କୁହାଯାଏ। ତେବେ ସେ କେମିତି ଖସିଲା, କାହିଁକି ଖସିଲା? ସବୁବେଳେ ତାର କେମିତି ଖସୁଥିବ? ନିଶ୍ଚିତ ଭାବରେ ସବୁବେଳେ କି ଖସୁଛି। ସେ କେମିତିଆ ଖସୁଛି? ନିଶବ୍ଦ ସ୍ଥାନ ଜହି ତହୁ ଶପଥ କ୍ଷୟ। ସେ ଯେଉଁଠାରେ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ନିଶବ୍ଦ, ପୁରା ଶୂନ୍ୟ। ସେଠି କିଛି ନାହିଁ, ଶବ୍ଦ ନାହିଁ, ରୂପ ନାହିଁ, କିଛି ନାହିଁ। ତେବେ କ'ଣ ହେଲା? ନିଶବ୍ଦ ସ୍ଥାନ ଜହି ତହୁ ଶପଥ କ୍ଷୟ। ନିଶବ୍ଦ ସ୍ଥାନ ଜହି ତହୁ ଶପଥ କ୍ଷୟ।
खसी पड़ता गोटे अक्षर धीरे धीरे त्रि अक्षर में परिणत है। से कहते ये अक्षर कहीं त्रि अक्षर में परिणत है। से गोटे शून्य भी आसूची कहीं देखी पारना जानी पारना किसी आम जानी पारना प्रति मुहूर्त आसूची न आसुले एत सृष्टि न था 56 कोटी जीवजगत नथा। छपन कोटी जीवजंतु सर्वघटे लीला निमंते नानाकार गणे दिन अच्युत लीला निमंते नानाकार गणे दिन किंतु जाना लोक होती अनंत। से सदा सर्वदा एभली स्थान में अच्छा जहाँ शून्य और स्थूलर मध्यवर्ती स्थान तेणु कौन कहते अनंत अनंतर अंत नहीं अर्थात आरंभ कोटी शेष कोटी किसी आम पढ़ी पार कहीं देहटा गोटे अक्षर मो देह गोटे अक्षर से जो माकड़ बस देह गोटे अक्षर से जो पिंपुड़ी बुलूँ देह गोटे अक्षर गोटे रूप अच्छी गोटे आकार अच्छी किंतु अनंतर अण अक्षर अर्थात नुहे अक्षर कि नुहे शून्य। तेणु से कहले नामर अंत ना नामर अंत ना कौन आम पचर विचार करवा। से कहते जार खाद्य मध्य जार खाद्य मध्य शेष कोटि अंत कोटि विचार कहीं जामाया देवे अगोचर जामाया देवे अगोचर काहू जानिबे नरधार काहू जानिबे नरधार काहू
ମଧ୍ୟବର୍ତ୍ତୀ ଅବସ୍ଥା ଯାହାଙ୍କ ନିକଟରେ ସେ ଶୂନ୍ୟ ଆସିକି ପହଞ୍ଚୁଛନ୍ତି ରୂପ ଧରିବା ପାଇଁ। ଭଗବାନଙ୍କ ଅକ୍ଷରଟି ସ୍ଖଳିତ ହେଲା, ସେ ଆସିକି ଅନନ୍ତ ପହଞ୍ଚିଲା। ଆଉ ଅନନ୍ତ ତାକୁ ତ୍ରିଅକ୍ଷର ମହାବୀଜରେ ପରିଣତ କଲେ। ଯେଉଁ ତ୍ରିଅକ୍ଷରକୁ ଧରିଲେ ଆମେ ପୁଣି ଯାଇକି ସେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ପାରିବା। ତେଣୁ ଅନନ୍ତ କେତେ ଦୟାଳୁ, ସେ ମହାପ୍ରଭୁ ସବୁ କିଛିର ମୂଳ, ଯାହାଙ୍କର ଆଦି ଅନ୍ତ ନାହିଁ। ଆମକୁ ସେ ଦୟା କରନ୍ତୁ, ଏ ଯୁଗର ମଙ୍ଗଳ ହଉ, ସତ୍ୟ ପ୍ରତିଷ୍ଠା କରନ୍ତୁ। ଆମର ନେକବାର ହରି ହରି। ଏଇପରି ଭାବରେ ଯେତେବେଳେ ଭାଗବତ ଆସିଲା, ସେଇ ଭାଗବତ ହଉଛି ଗୋଟିଏ ଅକ୍ଷର। ଏତେ ବହି ଆପଣ ଦେଖୁଛନ୍ତି, ଏତେ ପୋଥି ଦେଖୁଛନ୍ତି, ମାତ୍ର ଗୋଟିଏ ଅକ୍ଷରର କଥା। ତେବେ ତାକୁ ଶ୍ରୀମଦ୍ ଭାଗବତ ବୋଲି କାହିଁ କୁହାଗଲା? ଶ୍ରୀ ହଉଛନ୍ତି ଠାକୁରାଣୀ। ମଦ୍ କହିଲେ ରେତ ବା ବୀଜକୁ ବୁଝାଏ। ତାଙ୍କଠାରୁ ଯେଉଁ ଅକ୍ଷରଟି ଗଳି ପଡ଼ିଲା ସେଇଠି ହଉଛି ରେତ। ଆଉ ଶ୍ରୀ ବା ଠାକୁରାଣୀ ତାକୁ ଧରି ରଖିଲେ। ସେଥିପାଇଁ ଠାକୁରାଣୀଙ୍କର ଚିହ୍ନ ହଉଛି ଅର୍ଦ୍ଧମାତ୍ରା। ଆଉ ଆମେ ସବୁଠି ଗୋଟେ ଶୁଭ କାମରେ ଚନ୍ଦ୍ର ବିନ୍ଦୁଟି ଆଙ୍କି ଦଉ, ତା ଉପରେ ଯେଉଁ ବିନ୍ଦୁଟି ରହିଛି ସେ ହଉଛି ସେ ମଦ ବା ରେତ। ଅର୍ଦ୍ଧମାତ୍ରା ବୋଲି ନାମଟି ତାଙ୍କରି, ଆଦି ମାତା ନାମ ତାର ରାମଚନ୍ଦ୍ର। ଅର୍ଦ୍ଧମାତ୍ରା ବୋଲି ନାମଟି ତାଙ୍କରି, ଆଦି ମାତା ନାମ ତାର ରାମଚନ୍ଦ୍ର। ଯୋଗମାୟା କୋଳେ ସିନ୍ଧୁ ପ୍ରକାଶ, ଯୋଗମାୟା କୋଳେ ସିନ୍ଧୁ ପ୍ରକାଶିଛି। ଗର୍ଭରେ ବା ତାଙ୍କ ଉପରେ ସେ ମଦ୍ ଆସି ରହିବାରୁ ତା ନାଁ ହେଲା ଶ୍ରୀମଦ୍। ପୁଣି ଭାଗବତ କଣ? ସେଇଠି ହଉଛି ଗୋଟିଏ ଅକ୍ଷର, ଏ ଶ୍ରୀ ଆଉ ସେ ମଦ୍ ମିଶି କଣ ହେଲେ ଗୋଟିଏ ଅକ୍ଷର ହେଇଗଲା। ସେ କହୁଛନ୍ତି ଅନାଦି ଅନନ୍ତ ଆଦି ଅନ୍ତ ନାହିଁ। କିନ୍ତୁ ମୋରି ଇଚ୍ଛାରେ କେବଳ ଏ ଅଖିଳ ସଂସାର, ଏ ଅଖିଳ ବ୍ରହ୍ମାଣ୍ଡ ତିଆରି ହେଲା। ମୋ ଇଚ୍ଛା ନହେଲେ, ମୁଁ ନଥିଲେ ଏ ଅଖିଳ ବ୍ରହ୍ମାଣ୍ଡ ଦେଖିବାକୁ ମିଳିବ ନାହିଁ। ତେବେ ସେ ଇଚ୍ଛା ଯଦି ହେଲା ତାଙ୍କର, ତାହେଲେ କଣ ହେଲା? ସେ ଇଚ୍ଛା ପ୍ରଳୟ ହୋଇଥିଲୁ ପକାଇଲା, ସେ ଇଚ୍ଛା ପ୍ରଳୟ ଇଚ୍ଛା ହବ ମୁଁ ଦହିବରା ଖାଇବି, ତାହେଲେ ଯେମିତି ହେଲେ ମୁଁ ଯିବାକୁ ଚେଷ୍ଟା କରିବି। ପିଲାବାସୀ ନହେଲେ ଫୋନ କରିବି ସେଠି କାହା କିଏ ମୋର ଅଛି, ତାକୁ ଟିକେ ମୋ ପାଇଁ ଦହିବରା ନେଇକି ଆ। ଅତି
प्रबल है से इच्छा मोर हेलार कौन है एत घूर्णन एत प्रलय से इच्छा मो देह गोटे बिंदु खसी पड़ा जो यही जापारे ना कहीं से धूम्र पर्वत धरिकी से बिंदु खसला आकाश में खसला कहीं जापारे ना कौन है से बिंदु गगन पथे लोहित वर्ण यहीपर वर्ण परिवर्तन करने लगे श्वेत वर्ण में खसते धूम्र वर्ण में पीत लोहित दुईटी वर्ण में परिणत हेले तेणु कौन है त्रिवर्ण शक्ति स्वरूपे त्रिवर्ण शक्ति स्वरूपे शक्ति रूप उद्भाषित है शक्ति ओंकार जाता है शक्ति है शक्ति ओंकार है आमको मिलला कौन ओंकार ब्रह्म एकाक्षर बोली कहुए ब्रह्म होती गोटे अक्षर आईटी गुरुतर धन गुरु किए से अमुक बाबा से मो गुरु सी कहते से अमुक स्वामी आसी मुझे गुरु करती आउ कि कहूँ अमुक बाबा के गुरु करती दो गुरु से गुरु किए गुणान्वित कौन गुण ना सी निर्गुण गुरु रूपवर्तित कौन रूप ना सी शून्य रूप
रूपहीन गुणहीन पूरे गुणहीन गुरुवे रूपहीन सेही होते शून्य सेही होते श्री गुरु लेहि एका महागुरु जय शून्य मंदिर लेहि एका महागुरु जय शून्य गुरुंकर धन गुरुंक पाखे गोटे धन अच्छी आम पाखे भी से गोटे धन अच्छी ओंकार एकाक्षर एकाक्षर कौन असबद मत पूरा शब्द से अशब्द शब्द आसती शब्द कौन से 12 बाईरे बिहार करते हस समूह की मो आशार तुई पुरारे तेणु श्रीमद भागवत को द्वादश साहरे गणकल प्रकाश कला सर्वप्रथम बार द्वादश दिवस भाव कहीं प्रकाशित होगा मोर दुई नासा पुरारे से गोटे अक्षर जी भागवत भाव संसार को आसते मो नासार दुई पुरारे प्रकाशित हो विहार करने लगे मोर ये नासार दुई पुरा हूँ भगवान दुईटी पाद बा से गुरुंर दुईटी पाद
आमे ये अनंत कार्य भागवत देखिए सर्वप्रथम पाइले भागवत अनंत पाखर किभଳି तलକୁ ଆସିଲା ଆଉ भागवत अनंत କିଛି भागवत କୁହାଯାଏ अनंत ଠାରୁ ହିଁ ସବୁ କିଛି ତଳକୁ ଆସିଲା ଯୋଗେ ସବୁ ସୃଷ୍ଟି ହେଲା ତେବେ এইখানে যে অনন্ত গাড়ি आज ये द्वादश 12 दिन धरी उत्सव लगी रही कहीं पूर्वे यही स्थान भक्त ठाकुर को आम देखुचे आज बड़ भाग्य आम आखिरे देखुचे से यही स्थान थे पूर्व आठी क्या कौन बरस दे तेरे से द्वापर नगर कथा कंस पठाई अपूर्ण को राम कृष्ण को आने कारण कंस संदेह थे से बोधे अच्छा सेठारे असुर असुरुणी एत दैत्य दानव एम सहजरे प्रतिहत कर तेणु से बोधे से अच्छा मत आसी पुणी मारे तेणु पठाइले अकिल को जाओ नहीं आसब आपको कह धनुजात्रा देखा आसवे तेणु कौन है अकुर जाए पहुँचले इच्छा करे कृष्ण बलराम को छाड़ापी गोपी गोपाल समस्ते पछरे थाइले पिता माता बहुत दुख कले कांदिले तेरे कृष्ण कहले कि व्यस्त होनी किसी दिन पर फेरी आसबि आम टे जाऊँ धनुजात्रा देखी आसू तेणु कौन है माता पिता स्वामी माता पिता स्वामी रूप रथरे चढ़िले कथा महापुरुष अच्युतानंद नाम हरिवंश लिखुं कौन कहते अच्युत दास सुदाम सखा भाव प्रभु देखा सी जानी से प्रभु देखा पछरे गोड़ेगा प्रभु देखा सी तो कहते फेरी आसे पछरे नहीं गोड़ेगा सी जानी लीलामय प्रभु जो भी जी किसी गोटे नुआ लीला करेंगे देखा पछरे गोड़े कि सेपटे अक्रूर कौन करती अक्रूर पवन बेगे Say,
ସେ ପବନ ବେଗରେ ଦୁଇ ଜଣଙ୍କୁ ବସେଇକି ରଥ ଲେଖିକି ଯାଉଛି। ଆଉ ତାର କେବଳ ମନରେ ଅଛି କେମିତି ପ୍ରଭୁଙ୍କୁ ଦର୍ଶନ କରିବ। ଆଜି ଯାଏ ସେ ପ୍ରଭୁଙ୍କୁ ଭେଟ ପାଇନି। ତା ମନରେ କେବେଠୁ ବାସନା ଅଛି ମୁଁ ପ୍ରଭୁଙ୍କୁ ଟିକେ ଦେଖିବି। ଚାହୁଁ ଚାହୁଁ ବୃନ୍ଦାବନେ ଚଢ଼ିଗଲା ଚାହୁଁ ଚାହୁଁ ବୃନ୍ଦାବନେ ଚଢ଼ିଗଲା ଚାହୁଁ ଚାହୁଁ ବୃନ୍ଦାବନେ ଚଢ଼ିଗଲା କଦମ୍ବେ ବୃନ୍ଦାବନରେ ସେ ଗୋପରୁ ଆସୁଛନ୍ତି। ବୃନ୍ଦାବନରେ ଆସି ପହଞ୍ଚିଗଲା ରଥ। ଆଉ ସେତେବେଳେ ଠାକୁର ରଥରେ ବସିଛନ୍ତି। ସେ ନିରେଖିକି ଚାହୁଁଛନ୍ତି କଦମ୍ବ ବୃକ୍ଷକୁ ଯେଉଁଠି ସେ କେତେ ଲୀଳା କରିଛନ୍ତି। ତାପରେ କଣ ହେଲା? ପୁଣି ଯାଇ ଭକ୍ତ ତଳେ ପୁଣି ଯାଇ ଜଣେ ଜଣେ ଗୋପାଳ ଯେ ଆଗେ ଆଗେ ଚଳି ଜଣେ ଗୋପାଳ ଯେ ଆଗେ ଆଗେ ଚଳି ଜଣେ ଜଣେ ଗୋପାଳ ଯେ ଆଗେ ଆଗେ ଚଳି ଜଣେ ଜଣେ ଗୋପାଳ ଯେ ଆଗେ ଆଗେ ଚଳି ଜଣେ ଜଣେ ଗୋପାଳ ଯେ ଆଗେ ଆଗେ ଚଳି ସଡ଼କ ନଦୀ ରଥ ଚଳିଗଲା ସଡ଼କ ନଦୀ ରଥ ଚଳିଗଲା ଯମୁନା ତଟରେ ଯମୁନା ତଟରେ ବୃନ୍ଦାବନ ଦେଇ ରଥ ଆସି ଯମୁନା ତୀରରେ ପହଞ୍ଚିଲା। ଯମୁନା ତୀର କୋଉଠି? ଆପଣ ଭାବୁଥିବେ ଆଗ୍ରା ପାଖରେ ଯାଇକି ଆପଣ ମନ୍ଦିର ବୋଧେ କୃଷ୍ଣ ରଥରେ ବସିକି ଆଗ୍ରା ପାଖାପାଖି ଦେଇଛନ୍ତି। ଯମୁନା ତୀର ପ୍ରକୃତ ଯମୁନା କୋଉଠି? ପ୍ରକଟ ଅପ୍ରକଟ ଲୀଳା ଦୁହିତ ବିଧାନ ଅପ୍ରକଟ ସେଉ ଭଗବାନରେ ଜାଣ ସେଉ ଭଗବାନ ଦି ପ୍ରକାର ଲୀଳା ସଂସାର ଦେଖିବାକୁ ମିଳେ। ଆଉ ଯୋଉଠି ମୁକ୍ତ ବା ଅପ୍ରକଟ ସେଇଠି ହଉଛି ଭଗବାନଙ୍କ ଲୀଳା ସହ ସମ୍ପର୍କ। ତେବେ ଗୋଟେ ପ୍ରକଟ ଯମୁନା ନଦୀ ଗୋଟେ ଅପ୍ରକଟ ଯମୁନା ନଦୀ। ସେ ଅପ୍ରକଟ ଯମୁନା ନଦୀ କୋଉଠି? ଯମୁନା ନଦୀର ଦକ୍ଷିଣେ ଅଛି କଳା ମଣ୍ଡପ ଯମୁନା ନଦୀର ଦକ୍ଷିଣେ ଅଛି କଳା ମଣ୍ଡପ କୃଷ୍ଣ ସଂଘରେ শ্রীকৃষ্ণ লীলাটি সঙ্গতে ত্রিপুরারি কহেন শ্রীকৃষ্ণ লীলাটি সঙ্গতে ত্রিপুরারি কহেন
ଯମୁନା ନଦୀର ଦକ୍ଷିଣରେ ରହିଛି। ଆଉ ସେଠି ଶ୍ରୀକୃଷ୍ଣ ଲୀଳା ସଂଗଠିତ ହୁଅନ୍ତି ତ୍ରିପୁରାରୀଙ୍କ ସହିତ। ତ୍ରିପୁରାରୀ କହିଲେ ବ୍ରହ୍ମାଙ୍କୁ ବୁଝାଏ। ବ୍ରହ୍ମା କହିଲେ ଏ ଯୋଉ ହଳଦିଆ ମୂର୍ତ୍ତି ଦେଖୁଛନ୍ତି ସୁଭଦ୍ରା ତାଙ୍କୁ ବୁଝାଏ। ତେବେ ସେ କହୁଛନ୍ତି ଶ୍ରୀକୃଷ୍ଣ ଲୀଳା ଚାଲିଛି, ତ୍ରିପୁରାରୀଙ୍କ ଭେଟ ହେଇଛି, ଆଉ କଣ ହଉଛି ସେଠି? ଚିତ୍ର ହରିହର ଜାଣିଥା ତାର ଉତ୍ତର ସାଧନ। ଚିତ୍ର ହରିହର ଜାଣିଥା ତାର ଉତ୍ତର ସାଧନ। ଯମୁନା ନଦୀର ଦକ୍ଷିଣରେ ଅଛି କଳା ମଣ୍ଡପ, ସେ କଳା ମଣ୍ଡପର ଉତ୍ତରରେ ରହିଛି ହରିହର କ୍ଷେତ୍ର, କ୍ଷେତ୍ର ହରିହର। ଆଉ ସେଠି ତ୍ରିବେଣୀ ସଙ୍ଗମ ହେଉଛି, ଗଙ୍ଗା ଯମୁନା ସରସ୍ୱତୀ ତିନୋଟି ଧାର ଏକତ୍ରିତ ହଉଛନ୍ତି। ତେବେ ପୁଣି କଣ ହେଇଛି? ପଦ ଯମୁନା ସେଠାରେ କୂଳ ଲଙ୍ଗି ଆସୁଛି। ପଦ ଯମୁନା ସେଠାରେ କୂଳ ଲଙ୍ଗି ଆସୁଛି। କଦମ୍ବ ଡାଳରେ ବସିନା କଦମ୍ବ ଡାଳରେ ବସିନା କୃଷ୍ଣ ଲୀଳା ଦେଖୁଛି। श्रीकृष्ण को देखा मात्र तक मोह सर्व होइगला। मोना मोह चित्त जानिता कथा मोना मोह चित्त जानिता कथा गोपी गोपाल गहन मन रखीता गुप्त जमुना नदी द्वापर कहले गुप्त जमुना
ଅସୁର ତାଙ୍କ ରଥରେ ନେଇକି ଯମୁନା ତଟରେ ପହଞ୍ଚିଲେ। ବଡ଼ ଯମୁନା ନଦୀ କହୁଛନ୍ତି ଚନ୍ଦା ତମେ କଣ ଜାଣିନ ମୋ ମନରେ କଣ ଭାବୁଛି? ମୋର ଏଠି ସ୍ନାନ କରିବାକୁ ମନ ପଡ଼ିବ। କାହିଁକି? ବିଷ୍ଣୁ ପାଦ ଲୋକ ଯମୁନାର ତୀର, ବିଷ୍ଣୁ ପାଦ ଲୋକ ଯମୁନାର ତୀର, ପାପାଡ଼ି ମହାପାପ ପାପାଡ଼ି ମହାପାପ ମଣିବିରେ ଯମୁନା ତୀର ବିଷ୍ଣୁ ପାଦ ଉଦକ ସମ। କାରଣ ଯମୁନା ନଦୀ ବାହାରିଛି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ବିଷ୍ଣୁ ପାଦ ନଖ କୋଣେଇ ଥିଲା ବାମନ ପ୍ରକାର ଭଙ୍ଗୀର ଥାଏ। ତେଣୁ ସେ କହୁଛନ୍ତି ଏ ବିଷ୍ଣୁ ପାଦ ଉଦକ ସମ। ମୁଁ ଏଠି ସ୍ନାନ କରିକି ମୋର ପାପାଦି ପାପ ଯେତେ ଅଛି ତାକୁ ଖଣ୍ଡନ କରିବି। ଏ କଥା ଶୁଣିକି କୃଷ୍ଣ କଣ କହିଲେ? କାରଣ ସେଇ ସ୍ଥାନଟି ଯେଉଁଠାରେ ସେ ଯମୁନା ନଦୀର ତୀରରେ ପହଞ୍ଚିଥିଲେ ସେ ସ୍ଥାନଟି ବହୁ ମୂଲ୍ୟବାନ ସ୍ଥାନ। ସେଠି ସ୍ୱର୍ଗରୁ ଦେବାଦେବୀ ଆସିବି ସ୍ନାନ କରନ୍ତି, ମୁନି ଋଷି ଆସି ସ୍ନାନ କରନ୍ତି। ତେବେ ଅସୁର ବର୍ଦ୍ଧନ ଶୁଣି ହରିର ଅସୁର ବର୍ଦ୍ଧନ ଶୁଣି ହରିର ଅପୁର ଶୁଣିକି ବହୁତ ଖୁସି ହେଇଗଲେ। ଧାଇଁ ଯାଇ ଅକ୍ରୁରରେ ମିଳେ ନଦୀ କୂଳେ, ଧାଇଁ ଯାଇ ଅକ୍ରୁରରେ ମିଳେ ନଦୀ କୂଳେ, ଧାଇଁ ଯାଇ ଅକ୍ରୁରରେ ମିଳେ ନଦୀ କୂଳେ।
ତାର ମନେ ପଡ଼ିଗଲା ରଥରେ ବସିଛନ୍ତି କୃଷ୍ଣ ବଳରାମ। ତାଙ୍କ ପଛରେ ଗୋପୀ ଗୋପାଳ ଗୋଡ଼େଇକି ଆସୁଥିଲେ। କାଳେ ତାଙ୍କୁ ନେଇକି ପୁଣି ପଳେଇଥିଲି ଯଦି ମୁଁ ଇଆଡ଼େ ଗାଧଉ ଗାଧଉ ମୋ ଅବସ୍ଥା ଖରାପ। ତେଣୁ ଅପୁର କଣ କଲେ, ଲେଉଟି ଅପୁର ରଥ ପରେ ସୃଷ୍ଟି ଦେଲା, ଲେଉଟି ଅପୁର ରଥ ପରେ ସୃଷ୍ଟି ଦେଲା। ଚତୁର୍ଭୁଜେ ମହାପ୍ରଭୁ, ଚତୁର୍ଭୁଜେ ଦେଖିଲା ମହାପ୍ରଭୁ ଅଛନ୍ତି, ଚତୁର୍ଭୁଜ ହେଇଛନ୍ତି। ଆଉ ତାଙ୍କର ରୂପ ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁଣି କେମିତି ଦେଖାଯାଉଛି, ଶିରରେ ଶପଥ ମଣି ଶିରରେ ଶପଥ জড়রে